ନମସ୍କାର। ମୁଁ ଆଜି ମୋର ଏକ କ୍ଷୁଦ୍ର କବିତା ଆପଣଙ୍କୁ ଭେଟି ଦେବା ପାଇଁ ଯାଉଛି। କବିତା ଶୀର୍ଷକ ସ୍ୱପ୍ନ। ଫୁଲ ଫୁଟେ ସିନା ପତ୍ର ଗହଳରେ, ପବନରେ ମିଶି ସୁଗନ୍ଧ ବୁଲେ। ସ୍ୱପ୍ନଟିଏ ଫୁଟେ ମନ ଗହନରେ, ଜୀବନ ରାସ୍ତାର ଦୁଆର ଖୋଲେ। ସ୍ୱପ୍ନ ଯୁଗେ ଯୁଗେ ଘନ ନିଶୀଥର ଶିଖର ସାଉଁଳା ପାହାନ୍ତି ତାରା ନୁହେଁ କେବେ ହା ଶୀତ ସକାଳର ଶୀର୍ଣ୍ଣ ସଂକୁଚିତ ଶେଫାଳି ଝରା। ଅସୀଣ ଆଶାର କୂଳେ ଉପକୂଳେ ସୋରିଷର ବୀଜ ବୁଣିନି ଯିଏ, ସେ କାହୁଁ ଦେଖିବ ଫୁଲର ଫସଲ ମାଟିର ସୀମାକୁ ଲିଭେଇ ଦିଏ। କେବେ କେଉଁ କାଳେ ଜୀବନରେ ଥରେ ଯିଏ ଶିଖି ନାହିଁ ସ୍ୱପ୍ନ ଦେଖା, ଜୀବନ ତା ପାଇଁ ଅସରା ସାହାରା, ସଦା ଧୁ ଧୁ ଗ୍ରୀଷ୍ମ ଶିଖା। ସ୍ୱପ୍ନ ପରସେ ମମତା ମଦିରା, ଆଖିରେ ଧରାଇ ଆକାଶ କଥା। ସ୍ୱପ୍ନ ଶୁଣାଏ ପକ୍ଷୀର କାକଳି, ଶବ୍ଦରେ ତାର ଜୀବନ ଗାଥା। ଆମେ ଯେତେ ସବୁ ନିଶୂନ ମଣିଷ, ଆମେ ଯେତେ ସବୁ ନିଶୂନ ମଣିଷ, ଆସ ଆରମ୍ଭିବା ସ୍ୱପ୍ନ ଦେଖା। ନିଶବ୍ଦ ନିଶାର କବର ଭିତରେ ଖୋଜିଯିବା ଧାରେ ଆଲୋକ ରେଖା, ଖୋଜିଯିବା ଧାରେ ଆଲୋକ ରେଖା। ଧନ୍ୟବାଦ। କବିତାଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।